ଶୁଖୁଆରେ ବୋଉ ଆଜି କ'ଣ ରେସିପି ବନେଇଛି ଆଉ ଏତେ ମନ ଦୁଃଖ କାହିଁକି କରିଛି, ଭିଡ଼ିଓରେ ଶେଷ ଯାଏଁ ରହିଲେ ଜାଣିପାରିବେ। ଯେତେ ଦିନ ପର୍ଯ୍ୟନ୍ତ ଗାଁରେ ଅଛି, ଏସବୁ ଜିନିଷ ଖାଇବାର ସୁଯୋଗ ମିଳିବ। ଥରେ ଗାଁ ଛାଡ଼ି ସହରକୁ ଆସିଲେ ଆଉ କ'ଣ ଏସବୁ ଜିନିଷ ଏକା ଏକା ଖାଇବାକୁ ଭଲ ଲାଗିବ? ଏଇ କଥା ଭାବି ବୋଉ ଗାଁ ବେପାରୀ ପାଖରୁ ଅଲଣା ଶୁଖୁଆ ରଖିଥିଲା। ବାପ ଘରୁ ବିଦାୟ ନେବାର ସମୟ ଯେବେ ଯେବେ ପାଖେଇ ଆସୁଛି, ମୋ ବୋଉର ମନ ସେତେ ଦୁଃଖ ହେଇ ହେଇ ଯାଉଛି। ହେଇ ଦେଖୁନାହାନ୍ତି, କେତେ ମନ ଦୁଃଖରେ ରୋଷେଇ କରୁଛି। ଖାଲି କ'ଣ ସିଏ କି, ଏଇଠି ମୋ ଭାଇ ବି ମନ ଦୁଃଖରେ ଛିଡ଼ା ହେଇଛି। ଏମାନଙ୍କ ମନ ଦୁଃଖ ଦେଖି ସ୍ୱାମୀ ବି ମଧ୍ୟ କହିଲେଣି, "ହଉ, ଆଉ 2-4 ଦିନ ରହିଯାଅ।" ଯେତେ ଯାହା ହେଲେ ବି ମା ମନ ଏତେ ସହଜରେ କ'ଣ ବୁଝିବ? ତା ପାଖରେ ଯେତେ ରହିଲେ ବି ବିଦାୟ ନେବାର ସମୟ ଆସିଲେ ମନ ଦୁଃଖ କରିବ ଆଉ କାନ୍ଦିବ। ହେ ଦେଖୁନାହାନ୍ତି, ଦିନ ଗୁଡ଼ା ଏତେ ଜଲ୍ଦି ଜଲ୍ଦି ବିତିଗଲା ଯେ ଚାହୁଁ ଚାହୁଁ 2 ମାସ ହେଇଗଲା। ସମୟ ସହିତ ଆମକୁ ମଧ୍ୟ ତାଳ ଦେଇ ଚାଲିବାକୁ ପଡ଼ିବ। ଯେତେ ମନ ଦୁଃଖ କଲେ ବି, ଯେତେ କାନ୍ଦିଲେ ବି ଆଉ ଇଚ୍ଛା ନଥିଲେ ବି ମଧ୍ୟ ବାପ ଘରୁ ବିଦାୟ ନେଇ ଯିବାକୁ ପଡ଼ିବ। ଗୋଟେ ଝିଅର ଜୀବନରେ ବିଦାୟ କହିଲେ ଥରେ ନୁହେଁ। ଯେବେ ଯେବେ ଗୋଟେ ଝିଅ ବାପ ଘରକୁ ଆସିକି ଯାଏ, ସେବେ ସେବେ ସେଇ ପ୍ରଥମ ବିଦାୟ ହେଲା ପରି କଷ୍ଟ ଆଉ କାନ୍ଦ ଲାଗିଥାଏ। ଆଉ ୟା ଭିତରେ ମୋ ବୋଉର ଏଇ ସୁନ୍ଦର ରେସିପିଟି ମଧ୍ୟ ବନିକି ରେଡି ହେଇଯାଇଛି। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍